ଦଳ ସହିତ ଅଛି ଛାଡ଼ିବାର ପ୍ରଶ୍ନ ଉଠୁନି, ଯିଏ ଯାହା କହୁଛି କହୁ, କିନ୍ତୁ କଂଗ୍ରେସ ସହିତ ସବୁବେଳେ ରହିବେ ବୋଲି କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ମାହିନୀପତି। ଗତକାଲି ଜୟପୁର ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ ଭିକେ ପାଣ୍ଡିଆନଙ୍କୁ ପ୍ରଶଂସା କରିଥିଲେ ତାରା, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ। ଏପରିକି ତାରା ବିଜେଡ଼ିରେ ଯୋଗ ଦେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଲା। ତେବେ ଏହାକୁ ଖଣ୍ଡନ କରିଛନ୍ତି ତାରାପ୍ରସାଦ, କହିଛନ୍ତି ନିଜ ଅଞ୍ଚଳର ଉନ୍ନତି ପାଇଁ ସେ ଏମିତି ପ୍ରଶଂସା କରିଥିଲେ, ହେଲେ ବିଜେଡ଼ିରେ କେବେ ବି ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେହିଭଳି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ସୁରେଶ ରାଉତରାୟ, କହୁ କହୁ ତାରା ଏମିତି କହିଦେଇଛନ୍ତି ବୋଲି ସୁରେଶ ରାଉତରାୟ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଯେ କୌଣସି ପରିସ୍ଥିତିରେ ମୁଁ ଦଳ ଛାଡ଼ିନି, ଛାଡ଼ିବାର ପ୍ରଶ୍ନ ଉଠୁନି। ଯଦି କିଏ ବିଶ୍ୱାସ କଲା ନ କଲା ମୋ ଢୋ ମୋର କ'ଣ ଅଛି। ବିକ୍ରମଦେବ କଲେଜର ବିଶ୍ୱବିଦ୍ୟାଳୟ ମାନ୍ୟତା ଆବଶ୍ୟକ ଥିଲା, ଏଇଠି ମୋର ଅଡିଟର ଆବଶ୍ୟକତା ଥିଲା, ମେଡିକାଲକୁ ମୋର ଡେଭଲପମେଣ୍ଟ ମେଡିକାଲ ଡେଭଲପମେଣ୍ଟ ଆବଶ୍ୟକତା ଥିଲା, ଗୁପ୍ତେଶ୍ୱର ଡେଭଲପମେଣ୍ଟ ଦରକାର ଥିଲା, ମୋର ଜଗନ୍ନାଥ ସାଗର ଡେଭଲପମେଣ୍ଟ ଦରକାର ଥିଲା, ଯାହାଦ୍ୱାରା କି ମୁଁ କହିଛି ଜିନ୍ଦାବାଦ କରିବାଟା ଉଚିତ ହେଇନି। କିନ୍ତୁ କୋରାପୁଟ ବ୍ୟାକୱାର୍ଡ ଷ୍ଟେଟ, କାଲି ସେ ଗୁଡ଼େ ଯୋଜନା ଘୋଷଣା କରିଛି ନବୀନ ପଟ୍ଟନାୟକ, ଏବଂ ୟୁନିଭର୍ସିଟିଟା ଘୋଷଣା କରିଛି, ଏ ବାଉଳା ହେଇକିରି ବହୁଳ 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 ହେଇକିରି ଜିନ୍ଦାବାଦ କରିଦେଇଛି, ଏହା ହେଇଛି କଥା ଆଉ। ମୁଁ କହିପାରିବିନି କିଏ କେତେବେଳେ ମିଶିବ କୁଆଡ଼େ ଯିବ ମୁଁ କହିପାରିବିନି, କିନ୍ତୁ ଆମେ କଂଗ୍ରେସ ମ୍ୟାନ୍।